ରାସନ କାର୍ଡରେ ମିଳୁଛି ପ୍ଲାଷ୍ଟିକ୍ ଚାଉଳ, ଏଭଳି ଅଭିଯୋଗ ଆଣିଛନ୍ତି ବୈପାରଗୁଡ଼ା ବ୍ଲକ ମାଠପଡ଼ା ପଞ୍ଚାୟତ ଅନ୍ତର୍ଗତ ଧଳପୁର ଗାଁ ଲୋକେ। କରୋନା ମହାମାରୀ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଗରିବ ହିତାଧିକାରୀଙ୍କୁ ଦୁଇ ମାସର ଚାଉଳ ପ୍ରଦାନ କରାଯାଉଛି, ହେଲେ ମାଠପଡ଼ା ପଞ୍ଚାୟତ ଅନ୍ତର୍ଗତ ଧଳପୁର ଗ୍ରାମର ରାସନ କାର୍ଡଧାରୀମାନେ କିଛିଦିନ ତଳେ ମୁଣ୍ଡ ପିଛା 5 କେଜି ଲେଖାଏଁ ଚାଉଳ ନେଇଥିଲେ। ସେଥିମଧ୍ୟରୁ କିଛି କାର୍ଡଧାରୀଙ୍କ ଚାଉଳ ରୋଷେଇ କଲାବେଳେ ଚାଉଳ ଉପରକୁ ଭାସିବା ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ ଲୋକେ, କିନ୍ତୁ କିଛି ଚାଉଳକୁ ନିଆଁରେ ପକାଇବାରୁ ପ୍ଲାଷ୍ଟିକ ଭଳି ମଉଳି ଯିବାର ଦେଖି ଏହା ପ୍ଲାଷ୍ଟିକ ଚାଉଳ ବୋଲି ଲୋକେ ଜାଣିବାକୁ ପାଇଥିଲେ। ସ୍ଥାନୀୟ ସରପଞ୍ଚଙ୍କୁ ଏନେଇ ଘଟଣା ସମ୍ପର୍କରେ ଜଣାଇବା ପରେ ସରପଞ୍ଚ ଉକ୍ତ ଗାଁକୁ ଆସି ଚାଉଳ ଦେଖିଥିବା ଜଣାପଡ଼ିଛି। ସେହିପରି ଧଳପୁର ଗାଁ ସହ ଆଖପାଖ ଗାଁର ଦୋରାପୁଡ଼ା ପଞ୍ଚାୟତରେ ମଧ୍ୟ ଅନୁରୂପକ ଘଟଣା ସାମ୍ନାକୁ ଆସିଛି। ଅନ୍ୟପଟେ ସ୍ଥାନୀୟ ଯୋଗାଣ ନିରୀକ୍ଷକଙ୍କୁ ପଚାରିବାରୁ ଘଟଣାର ତଦନ୍ତ କରାଯିବ ବୋଲି ପ୍ରକାଶ କରିଥିବା ବେଳେ PDS କେନ୍ଦ୍ରରେ ଦେଉଥିବା ମାଗଣା ଚାଉଳ ସତରେ କ'ଣ ପ୍ଲାଷ୍ଟିକ ତିଆରି ନା ଆଉ କିଛି, ତାହା ଏବେ ତଦନ୍ତ କରିବା ଜରୁରୀ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ତାହିଁରୁ ପ୍ଲାଷ୍ଟିକ ଚାଉଳ ବାହାରୁଛି, ସେ ଜିନିଷ ସବୁ ଖାଇକି ସବୁ ଲୋକ ହଇରାଣ ହେବେ, ସେ ଜିନିଷଟା ଆମର ଅଭିଯୋଗ, ଆର କେମିତି ତଦନ୍ତ ହଉ, ତଦନ୍ତ ହେଇ ଭୁଲ କରିବା ଲୋକ ଦଣ୍ଡ ମିଶା ପାଆନ୍ତୁ। ପ୍ଲାଷ୍ଟିକ ତାକୁ ପୋଡ଼େଇଲୁ, ନିଆଁରେ ପୋଡ଼େଇଲୁ, ପୁରା ଜଉ ହେଇଯାଉଛି। ସେଇ ହିସାବରେ ଭାତ ମଧ୍ୟ କରିଲେ ଏ ଜିନିଷ ମିଶିଲେ ଭାତ ପୁରା ଗିଲା ହେଇଯାଉଛି, ଭାତ ପାଣିରେ ବତରେଇଲେ ମଧ୍ୟ ଫୁଲି ଯାଉଛି, ପୁରା ଗୁଣ୍ଡ ହେଇଯାଉଛି, ଚାଉଳ ସେଭଳିଆ ହେଉନି ସାଧା ଚାଉଳକୁ କି। ସରପଞ୍ଚଙ୍କୁ ମିଶା ଜଣାଇଲୁ, ସେ ବହୁ ଆସିକିରି ଦେଖିକିରି ଗଲେ, ହାୟର ଉପର ଅଫିସରମାନଙ୍କୁ ଜଣାଇକିରି ଆର କିଛି ଇଏ ଚାଉଲ ମନ ବୁନି ଗାଲୁନି, ବାତଲେ ସରି ଏତିକି ଲାଗେ ଲାମଲାନି, ବାତ ରାନ୍ଧି ଗାଲି ଗିଲା ହେଲାନି, ଖାଇଲେ ସର ଜୀର୍ଣ୍ଣ ହେ ନାଇଁ, ନିଆଁରେ ପୋଡ଼ାଇଲା ଖେ ସେ ନାଇଁ କି ବାସ୍ନା ହେଇକରି ଦୁଙ୍ଗିଆ ହେଇକରି ଉଠିଲା, ଏମିତି ବାସ୍ନା ଦେଲା ଖାଲି ଚପ ଚପ ହେଇକରି ଲାମଲା, ପକାଇଲା ସେଟା ଉପରେ ବାହାରିଲା, ଆମର ଚାଉଳ ତ ତଳରେ ବସିବ। ଦରାଗୁଡ଼ା ପଞ୍ଚାୟତରେ ଆଣିଲୁ, ସରକାର ଚାଉଳ ଦେଲା, ଏ ଫ୍ରି ଚାଉଳ ବୋଲି କରିଦେଲା ନିକି ନାଇଁ, ସେଟା ଟାଙ୍ଗା ଲେଖା ଶୀତଟା ତ କାଢି କାଢି କରି ବାଚି କରି ଖାଇଲୁନି ଯେ ପୁଞ୍ଜ ଲାଖ ବାହାରିଲାନି। ସକାଳ ଖବର।